ସାଙ୍ଗମାନେ ଆମେ ଚାଲିଲୁ ବନ୍ଧକୁ ବୁଲିବା ପାଇଁ। ବନ୍ୟା ହେଇଛି, ବର୍ଷା ଟିକେ କମି ଯାଇଛି। ମାଆ ପୁଅ ଆମେ 2 ଜଣ ଚାଲୁ। ନଈରେ କେତେ ପାଣି ହେଇଛି ସକାଳୁ ସକାଳେ। ମୋ ପୁଅ କହିଲା ଚାଲ ବୁଲିବା ପାଇଁ ଯିବା। ଆମର ତ ବୁଲିବୁ ଆଉ ମାଆ ପୁଅ ଆଉ କ'ଣ କରିବୁ। ଦେଖିବା ଚାଲ ନଈରେ କେତେ ପାଣି ହେଇଛି ସାଙ୍ଗମାନେ। ଆମ ନଈରେ ବହୁତ ପାଣି ହୁଏ, ଜୁଆର ବି ହୁଏ। ନଈରେ ବହୁତ ପାଣି ହୁଏ। ଦେଖିବା ଚାଲ ନଈରେ କେତେ ପାଣି ହେଇଛି। ଆମ ବନ୍ଧୁକୁ ପଳେଇ ଆସିଲୁ, କେତେ ପାଣି ହେଇଛି ନଈରେ। ଆମ ନଈ ପୁରା କେତେ ପାଣି ଦେଖନ୍ତୁ ଆମ ନଈ ସେପଟରେ ସେଇଠି। ବହୁତ ପାଣି ହେଇଯାଇଛି, ଦେଖିଛନ୍ତି କେତେ ପାଣି ହେଇଛି ଆମ ନଈରେ। ରାସ୍ତାଘାଟ ତ ଯାହା ହେଇଛି ଛାଡ଼ନ୍ତୁ, ବର୍ଷା ଟିକେ କମିଛି। ସେଥିପାଇଁ ସାଙ୍ଗମାନେ ବୁଲୁଛୁ ବନ୍ଧରେ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଘରେ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି କି ଫଲୋସ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବେ। ଶୁଭଶ୍ରୀ ବ୍ଲଗ୍ 1 2 3। ଆମେ ବୁଲୁଛୁ, ସେପଟରେ ବୁଲି ବୁଲି ଆସିଲୁ। ଏପଟେ ବହୁତ ପାଣି ହେଇଯାଇଛି ଆମ ନଈରେ। ବନ୍ଧ ପାଖକୁ ମୋ ପୁଅ ଡାକୁଛି। ବୁଲିବାଲିକି ଆସିଲୁ, ଯାଉଛୁ ଘରକୁ। ସେପଟ ରାସ୍ତାରେ ଆସିଲୁ, ଏପଟ ରାସ୍ତାରେ ଆମେ ଘରକୁ ଯାଉଛୁ। ଦେଖ କେତେ ବନ୍ୟା ପାଣି ପଶି ଯାଇଛି। ଦେଖିଲେ ସାଙ୍ଗମାନେ ଆମ ଘରକୁ ଆମେ ପଳେଇ ଆସିଲୁ। ମାଆ ପୁଅ ରାସ୍ତାରୁ ଆସିକି ଆମ ଘରେ ପହଞ୍ଚିଗଲୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।